ଲକ୍ଷ୍ମୀପ୍ରସାଦ ଗ୍ରାମ୍ୟ ଶାନ୍ତି କମିଟି ପକ୍ଷରୁ ନାରାୟଣନଗରଠାରେ ମେଗା ରକ୍ତଦାନ ଶିବିର, ଯୋଗଦେଲେ ଜିଲ୍ଲାପାଳ, ଉପ ଆରକ୍ଷୀ ଅଧୀକ୍ଷକ। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ଗ୍ରାମ୍ୟ ଶାନ୍ତି କମିଟି ପକ୍ଷରୁ ଶାନ୍ତି କମିଟି ହଲରେ ମେଗା ରକ୍ତଦାନ ଶିବିର ବୁଧବାର ଅନୁଷ୍ଠିତ ହୋଇଛି। ଦିନ 10 ଘଣ୍ଟା ସମୟରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିରର ଯୋଗଦେଇ ଉଦ୍ଘାଟନ କରିଥିଲେ। ସଭାପତି ପ୍ରମୋଦ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଉପ ଆରକ୍ଷୀ ଅଧୀକ୍ଷକ କନକ ମାଝୀ, ଏବିଡିଓ ସୁଦାମଚରଣ ସାମଲ, ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ପ୍ରବୀର କୁମାର ଦାସ, ସମାଜସେବୀ ଧର୍ମଧର ପୋଢ଼ ଯୋଗଦାନ କରିଥିଲେ। ଲକ୍ଷ୍ମୀପ୍ରସାଦ ଗ୍ରାମ ଶାନ୍ତି କମିଟି, ନାରାୟଣନଗର ଓ ସମ୍ବାଦ ଆମ ଓଡ଼ିଶା ମିଳିତ ସହଯୋଗରେ ଆୟୋଜିତ ରକ୍ତଦାନ ଶିବିରରେ ସମ୍ବାଦ ପ୍ରତିନିଧି ନବକିଶୋର ମେହେର, ସମ୍ପାଦକ ବୈଶାଖୁ ବେହେରା, ଉପସଭାପତି ନରୋତ୍ତମ ମେହେର, କୋଷାଧ୍ୟକ୍ଷ ମୋତିଲାଲ ମେହେର ଓ ଶାନ୍ତି କମିଟିର ସମସ୍ତ ସଦସ୍ୟ ଶିବିର ପରିଚାଳନା କରିଥିଲେ। ନଅ ଜଣ ମହିଳାଙ୍କ ସମେତ 105 ଜଣ ରକ୍ତଦାନ କରିଥିଲେ।